ଏହି କାହାଣୀଟିର ଶୀର୍ଷକ ହେଉଛି ମହୁମାଛି। ଯଦି କାହା ସହ କଥା ବନ୍ଦ ହୋଇଯାଉଛି, ଦିନେ ଜଣେ ମଣିଷ ଗୋଟିଏ ମହୁମାଛିକୁ ପଚାରିଲା, ତୁ ତୋ ସାଥୀମାନେ ମିଶି ମହୁ ସଂଗ୍ରହ କରୁଛ, କିନ୍ତୁ ମଣିଷ ସବୁତକ ମହୁ ଚୋରି କରି ନେଉଛନ୍ତି, କ'ଣ ତୁମକୁ କଷ୍ଟ ହୁଏନି? ମହୁମାଛି ସୁନ୍ଦର ଉତ୍ତରଟିଏ ଦେଲା, ମଣିଷ ମହୁ ତ ଚୋରି କରିପାରିବ, କିନ୍ତୁ ମହୁ ସଂଗ୍ରହ କରିବାର କଳା ନୁହେଁ। ଏହି ଛୋଟିଆ କଥା ଗୋଟିଏ ବଡ଼ ଶିକ୍ଷା ଦେଉଛି। ତାହା ହେଉଛି କେହି କେବେ ବି ଚାଲାକ ହୋଇଥାଏ, କେହି କେବେ ବି ସ୍ମାର୍ଟ ହୋଇଥାଉ, ସିଏ ତୁମକୁ କପି କରିପାରିବ, କିନ୍ତୁ କେବେ ତୁମ ପ୍ରତିଭାକୁ ଚୋରି କରିପାରିବ ନାହିଁ। କାହାକୁ ଦେଖି ଜୀବନ ବଦଳାଅ ନାହିଁ, ନିଜର ଉନ୍ନତିରେ ଇଚ୍ଛା ରଖି ନିଜକୁ ବଦଳାଅ। କାହାକୁ ନକଲ କରି ନକଲି ମଣିଷ ହୁଅ ନାହିଁ। ନିଜେ ବାରମ୍ବାର ହାର ଏବଂ ସେ ପର୍ଯ୍ୟନ୍ତ ଚେଷ୍ଟା କର ଯେ ପର୍ଯ୍ୟନ୍ତ ତୁମେ ଜିତି ନ ଯାଇଛ। ଦେଖିବ ସମସ୍ତେ ତୁମର ନକଲ କରିବେ। ସେଥିପାଇଁ କେବେ ବି ନିଜର ଅରିଜିନାଲିଟିକୁ ହରାଅ ନାହିଁ। ତୁମେ ଯେପରି ଅଛ ବେଷ୍ଟ ଅଛ, ବାସ୍ ବେଟର କରିବାକୁ ଚେଷ୍ଟା କର।